ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ପିଲା ପାସ୍। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କ୍ଲାସ୍ ପ୍ରମୋସନ, ପ୍ରଥମରୁ ଅଷ୍ଟମ ସ୍କୁଲ ଖୋଲିବନି କି କ୍ଲାସ୍ ହେବନି। ଚଳିତ ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୋଇ ନପାରେ ବର୍ତ୍ତମାନ ସ୍ଥିତି, ଯାହା ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଯାହା ସୂଚନା ଆସି ପହଞ୍ଚୁଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ପିଲାଙ୍କୁ ପାସ୍ କରି ଦିଆଯିବ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି ଯେ କ୍ଲାସ୍ରେ ପ୍ରମୋସନ କରାଯାଇଛି। ପ୍ରଥମରୁ ଅଷ୍ଟମ ଯାଏ ସ୍କୁଲ ଖୋଲିବନି କି କୌଣସି ପ୍ରକାର କ୍ଲାସ୍ ମଧ୍ୟ ହେବନି। ଚଳିତ ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୋଇ ନପାରେ ଏକଥା ମଧ୍ୟ ସୂଚନା ଆସୁଛି। ଆ ସହିତ ବର୍ତ୍ତମାନ ସ୍ଥିତି ଯାହା ରହିଛି ଯେ ଯେଉଁ କୋଭିଡ୍ ସ୍ଥିତିକୁ ନେଇ ହୁଏତ ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ଯାହା ଚିତ୍ର ସାମ୍ନାକୁ ଆସୁଛି। ତେବେ ଯାହା ସୂଚନା ଆସୁଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ପିଲାଙ୍କୁ ପାସ୍ କରାଇ ଦିଆଯିବ ଏବଂ ଗତ ବର୍ଷ ଯେଭଳି ଚଳିତ ବର୍ଷ ମଧ୍ୟ ସେହିଭଳି ଭାବେ ସମାନ ସ୍ଥିତି ଉପୁଜିଛି, ଯେଉଁଥିପାଇଁ କ୍ଲାସ୍ରେ ପ୍ରମୋସନ କରାଯିବ। ପ୍ରଥମରୁ ଅଷ୍ଟମ ଯାଏ ସ୍କୁଲ ଖୋଲିବନି କିମ୍ବା କୌଣସି ପ୍ରକାରେ କ୍ଲାସ୍ ହେବନି। ଯେଉଁ କୋଭିଡ୍ କଟକଣା ରହିଛି, ଯେ କୋଭିଡ୍ ସ୍ଥିତି ପୁଣି ଥରେ ଯଦି କହିବା କି ଉପରମ୍ଭ ହୋଇଛି କରୋନା ଗ୍ରାଫ, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ଏହା ସହିତ ଚଳିତ ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୋଇ ନପାରେ ଯାହା ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ ପିଲାଙ୍କ ସ୍କୁଲ ଆସିବାକୁ ନେଇ, ପାଠପଢ଼ାକୁ ନେଇ, ଯେଉଁ କିଭଳି ଭାବେ ପିଲାମାନେ ଆସିବେ ଏବଂ ଭଲ ରୂପେ ପାଠ ପଢ଼ିବେ, ଘରକୁ ଫେରିବେ, ଯାହା ଚିନ୍ତାର ବିଷୟ ପାଲଟିଥିଲା, ସେଥିରେ ମଧ୍ୟ କୋଟି ନା କୋଟି ଗୋଟେ ସମ୍ଭାବନା ଦେଖାଦେଉଛି ଯେ ସ୍କୁଲ ନ ଖୋଲିପାରେ। ଅର୍ଥାତ୍ ଏପ୍ରିଲରୁ ଯେଉଁ ପାଠପଢ଼ା ଆରମ୍ଭ ହେବା କଥା ତାହା ହୋଇନପାରେ ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ଯାହା ସୂଚନା ଆସୁଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସତରୂପା ସାମନ୍ତରାୟ ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସତରୂପା, ଅପଡେଟ୍ କ'ଣ ଆସି ପହଞ୍ଚୁଛି ସ୍କୁଲ ଖୋଲିବା ବାବଦରେ? ଦେଖନ୍ତୁ, ଯେଉଁ ସ୍କୁଲ ଖୋଲିବା କଥାକୁ ନେଇ ଦ୍ୱନ୍ଦ୍ୱ ଚାଲି ରହିଥିଲା, ଏକରୁ ଅଷ୍ଟମ ଶ୍ରେଣୀ ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଯେଉଁ ରହିଛି ସେମାନଙ୍କୁ ପାସ୍ କରାଯିବ ଏବଂ ବିନା ପରୀକ୍ଷାରେ ସେମାନେ ପାସ୍ କରିବେ। କାରଣ ଦେଖନ୍ତୁ, ନିବେଦିତା, ଯେତେବେଳେ କୋଭିଡ଼ ଆରମ୍ଭ ହୋଇଥିଲା, କୋଭିଡ଼ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବର୍ଷ ସରିସାରିଲାଣି ଏବଂ ଏପ୍ରିଲରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା କଥା, କିନ୍ତୁ ନୂଆ ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହୋଇପାରୁନି। ଏବଂ ଯେତେବେଳେ କୋଭିଡ଼ର ଯେଉଁ ପ୍ରଥମ ପର୍ଯ୍ୟାୟ ସରିଯାଇଥିବା ବେଳେ ଦ୍ୱିତୀୟ ଷ୍ଟ୍ରେନ୍ର କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଏସବୁ ପରିପ୍ରେକ୍ଷୀ ଭିତରେ ଏବେ ଗଣଶିକ୍ଷା ବିଭାଗ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବି ଛାତ୍ରଛାତ୍ରୀମାନେ ରହିଛନ୍ତି ବିନା ପରୀକ୍ଷାରେ ପାସ୍ କରିବେ। ଏବଂ ଅନ୍ୟପଟେ ଦେଖିବା, ଯେତେବେଳେ ମେଟ୍ରିକ୍ କଥା କହିବା, ମେଟ୍ରିକ୍ରେ ମଧ୍ୟ 100 ଦିନ ପାଇଁ ପାଠପଢ଼ା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ମେଟ୍ରିକ୍କୁ ଛାଡ଼ିଦେଲେ ଯେଉଁ ବାକି ଯେଉଁ ଶିକ୍ଷା ଯେଉଁ କ୍ଲାସ୍ଗୁଡ଼ିକ ରହିଥିଲା, ଶ୍ରେଣୀଗୁଡ଼ିକ ରହିଥିଲା, ସେମାନଙ୍କର ଯେଉଁ ପରୀକ୍ଷା ହେବା କଥା ସେହି ପରୀକ୍ଷାକୁ ବର୍ତ୍ତମାନ ବନ୍ଦ କରାଯାଇଛି। କାରଣ ବିନା ପରୀକ୍ଷାରେ ସେମାନେ ପାସ୍ କରିବେ ଏବଂ ଏପ୍ରିଲ ମାସରେ ନୂଆ ଶିକ୍ଷା ଯେଉଁ ରହିଥାଏ, ନୂଆ ଶିକ୍ଷା ଆରମ୍ଭ ହେବା କଥା, କିନ୍ତୁ ଗୋଟିଏ ବର୍ଷ ବିତିଯାଇଛି, କୋଭିଡ଼ କଟକଣା ରହିଛି, ଅନ୍ୟପଟେ ପ୍ରଚଣ୍ଡ ଖରା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ପାରଦ ମଧ୍ୟ ଉପରମୁହାଁ ହୋଇଛି। ଏସବୁକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତ କେଉଁଠି ନା କେଉଁଠି ଏବେ ଆହୁରି ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ପାଠ ପଢ଼ା ହୋଇନି, ଗୋଟିଏ ବର୍ଷ ଛୁଆମାନେ ପାଠ ପଢ଼ିନାହାନ୍ତି, ପୁଣି କ୍ଲାସ୍ର ପ୍ରମୋସନ୍ ହେବ, ତ ଏଭଳି ଭିତରେ ଛୁଆଙ୍କର ଯେଉଁ ଗୁଣାତ୍ମକ ଶିକ୍ଷା ରହିଛି, ମାନ ବୃଦ୍ଧି ହେବ କି ନାହିଁ, ତାକୁ ନେଇକି ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଯଦି ଦେଖାଯାଏ ଅନ୍ୟପଟେ କୋଭିଡ଼, ପୁଣି ପ୍ରଚଣ୍ଡ ତାତି, ଏସବୁକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବାର ସୂଚନା ମିଳିଛି। ନିବେଦିତା, ତେବେ ସତରୂପା, ଆଉ ଗୋଟେ କଥା ହେଲା, ଆପଣ ଜାଣିଥିବେ ଯେ ଗତ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯେହେତୁ କୋଭିଡ଼ ମହାମାରୀ ସହିତ ଆମେ ସମସ୍ତେ ଯୁଝି ହେଉଥିଲେ, ଯାହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଆପଣ ଯାହା କହୁଥିଲେ ଯେ ଯଦି ଏଭଳି ସ୍ଥିତି ଉପୁଜେ, ଅର୍ଥାତ୍ ଯଦି ପିଲାଙ୍କୁ ଏଇଭଳି ଭାବେ ପାସ୍ କରାଇ ଦିଆଯାଏ, ତେବେ ଗୁଣାତ୍ମକ ବିକାଶ କିଭଳି ହେବ, ପିଲାଙ୍କ ଭବିଷ୍ୟତ ସହିତ ଇଏ ଖେଳ ନୁହେଁ କି? ନିହାତି ଭାବରେ ଦେଖନ୍ତୁ ନିବେଦିତା, ଯଦି ଆମେ ପରୀକ୍ଷା କଥା କହିବା, ଯେତେବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେବା ଦରକାର। କାରଣ ଯେଉଁ ଗୁଣାତ୍ମକ ଶିକ୍ଷା ରହିଥାଏ, ମାନ ବୃଦ୍ଧିର କଥା ରହିଥାଏ, ଗୋଟିଏ କ୍ଲାସ୍ରୁ ଆଉ ଗୋଟିଏ କ୍ଲାସ୍କୁ ଯେତେବେଳେ ଛାତ୍ରଛାତ୍ରୀ ପ୍ରମୋସନ୍ ହୋଇଥାନ୍ତି ବା ସେହି ଭିତରେ ଯେଉଁ ପରୀକ୍ଷାଟି ହୋଇଥାଏ, ତାହା ହିଁ ଜଣାଇଥାଏ କି ଛୁଆ ଗୋଟିଏ ବର୍ଷ ଭିତରେ ବା ଛାତ୍ରଛାତ୍ରୀ ଗୋଟିଏ ବର୍ଷ ଭିତରେ କେତେ ପାଠ ପଢ଼ିଛି ଏବଂ କେତେ ସେ ନିଜକୁ କେତେ ପ୍ରିପେୟାର କରିଛି। ତ କେଉଁଠି ନା କେଉଁଠି ଏକ ତାହା ଏକ ବଡ଼ ପ୍ରଶ୍ନବାଚୀ
सृष्टि होउछि कारण गोटिए रु अष्टम श्रेणी माने प्रथम क्लास रु अष्टम श्रेणी पर्यंत छात्र छात्री को पास कराइछि। अन्य पटे जो माने अष्टम श्रेणी पास करिवे सेमाने नवम श्रेणी को जिबे तो कोठी ना कोठी सेमानकर जो मान रहिछि ताहा उपरतळ होइ पारे बोली वर्तमान जहाँ जो बुद्धिजीवी माने रहिछन्ति सेठारे मध्ये प्रश्न उठुछि। किंतु अन्य पटे जो खरा जो रहिछि उपर मुहा होउछि एवं कोविड महामारी पई गोटिए वर्ष काल छात्र छात्री पाठ पढ़ा जमा भी होई नहीं तो ऑनलाइन क्लास जदि कहिबा ऑनलाइन क्लास मध्य विभिन्न जगह निवेदित आपण मध्य जानिथिबे ऑनलाइन क्लास जते बेले होतला उपांत इलाका कथा कोंतु बा शहरर कथा कोंतु सबु जगह रे नेटवर्क रो प्रॉब्लम रहतला। ऑनलाइन क्लास रे छात्र छात्रि को ठीक भाव रे पाठ पढ़ा दे पाला नहीं गणशिक्षा विभाग तो एभले एक निष्पत्ति नेबा पई बध्य मान गणशिक्षा विभाग मध्य बाध्य होई पड़िछि कारण जतले ऑनलाइन शिक्षा रो व्यवस्था पूरा पूरी भाव रे जदि कहिबा संपूर्ण भाव रे फलप्रद होई पारि नहीं उपांत इलाका रे अनेक जगह रे नेटवर्क रो इश्यू कथा कहतु बा मोबाइल कथा कहतु अनेक जिनस को जितेबाला तर्जमा कराई ऑनलाइन क्लासेस मध्य जो होता शिक्षा छात्र छात्री मानू वर्तमान कौन भाव में ठीक भाव में हो पारिना जहाँफल एभली एक निष्पत्ति अनेक बुद्धिजीवी निजर मत रखुंट तो वर्तमान जहाँ अपडेट आसी प्रथम श्रेणी अष्टम श्रेणी पर्यंत छात्र छात्री मानक बिना परीक्षा पास करना परीक्षा से मैंने पास करेंगे गोटे श्रेणी आउ एक श्रेणी को उत्तीर्ण करेंगे तो निहाती कोठी ना कोठी जदि कहिबा सबु सतरूपा गत वर्ष जो व्यवस्था अपना जाइथला चलित वर्ष मध्य से समान व्यवस्था को अपना जाइछि जे प्रथम रु अष्टम श्रेणी जाए सबु पिलांको पास कर दिजिव अर्थात जो प्रमोशन कर दि जाए तबे प्रश्न आसुचे एभली हेबा द्वारा पिलांकर गुणात्मक विकास हेब तो ये सबुठ बड़ प्रश्न। बहुत बहुत धन्यवाद सतरूपा सामंतराय आम भुवनेश्वर प्रतिनिधि आम सहित तो जोड़ी बाबद आलोचना करते तेज ए बाबद गणशिक्षा मंत्री समीर दास रियाक्शन को सामना को आसुचे आसतु नजर पकड़ा बर्तमान जहाँ स्थित अच्छी आपने जानते राज्य में पुनर्व जेहेतु करोना कथा विभिन्न जगह भारत वर्ष आसी भावना ही आर्तमान एक खोलार किसी कथ नहीं नेक्स्ट सेसन में आरंभ करवा जेहेतु क्लास हबार संभावना ना गत थर आपने जानते क्लास प्रमोशन दिहित जेहतु यही समय आज दिन में जेहेतु समस्त कथ बंद हो जाता परीक्षा हवा संभवपर हो ना क्लास नाइन्थर गोटे पेपर मध्य रही जाइए आप जानते एक रु वन टू एट जमा क्लास हो ना परवर्त अवस्था अल पास कराई था तो से फर्मुला एथर प्राय आपणा जबार संभावना अच्छी बट निष्पत्ति जदिव किसी कि क्लास आउ जेहेतु खोलू ना तेणु परीक्षा हबार संभावना प्राय तो ना तेणु बर्तमान आम तो ऑनलाइन रे परीक्षा करवा के संभव नुह आम जहाँ प्राक्टिकालीटी अच्छी आम ऑनलाइन पाठ पढ़ाई भितर जो आम देखीचे तेणु ऑनलाइन रे परीक्षा करवा संभवपर हो पारना सो जदिव निष्पत्ति होना यहपरी एक विचार विमर्श जारी अच्छा।